नमस्कार मत को स्वागत करुच्छे मो शक्ति सारा राज्य पाई सारा देश पाई गोटे नियम किंतु नयगढ़ रे गोटे भिन्न नियम एटि जिला प्रशासन जो नियम रही संविधान से नियम आधार रे काम करे नी जिला प्रशासन काम करे किए शासक दल रो समर्थक किए विरोधी से आधार निष्पत्ति हुए से आधार रे आईन को ता बाटे दिबाकु दिया जाए नयगढ़ जिला रे एक कथा आमे कहुनु एक कथा अभियोग आसुची लगातार भाव एवं एक कथा केतेक घटनावली प्रमाणित करुच्ची तार सबुठ बड़ उदाहरण जे दुई दुई जन सरपंच को हटाई दिगला अभियोग आसला जे परी घटना जेहेतु सामना को आसी लक्ष्मी प्रसाद सरपंच सुमिरंजन प्रधान चक्रांत करके बाहर कर दिगला पदवी रु आ छ मास जिते कार्यकाल पूरा बाकी से भली आउ जड़े सरपंच बिना रंगदेवली सरपंच बिना कारण दर्शा नोटिस रे माधव चंद्र साहू को हटे दिगला पदच्युत करागला जिला प्रशासन ए निष्पत्ति ने जिलापाल पोमो टुडु ए निष्पत्ति ने किंतु सेपटे साकेरी पंचायत सरपंच जी रही से लगातार भाव में पंचायत बैठक को आसुना एने लिखित अभियोग आसी किंतु ता सत्वे जिलापाल किंतु तांको क्षेत्र रे नीरव इतिपाई नीरव कारण साकेरी सरपंच होती शासक दल समर्थित ए प्रश्न उठू शासक दल सरपंच गोटे नियम आदि से शासक दल नुहंती आ गोटे नियम तुरंत कार्यानुष्ठान ये कि प्रकार न्याय ये कि प्रकार आईन नयगढ़ रे ए प्रसंग रही आज मत आईन ना मंत्री राज कहा इशारे चली नयगढ़ जिला प्रशासन ये मंत्री जहाँ चाहिए ता हूँ कि एक कथा बारंबार अभियोग आसी पुणी थे ए घटना पर पुणी से अभियोग दाना बांधि नयगढ़ जिले में ए प्रसंगे आज आम आलोचना करवा कि प्रथम नजर पकाइबा कौन ए पूरा घटना कौन ए विवाद ए संपर्कित एक रिपोर्ट उपर शासक दल गोटे आईन विरोधी दल आउ गोटे आईन नयगढ़ जिलापाल पोमा टुडुंर एमती आभिमुख्य कहीं कौन आईन टू ऊर्धर नयगढ़ जिलापाल बिना कारण दर्शा नोटिस रे अभियोग मात्रे जने विरोधी दल समर्थित सरपंच को जिलापाल पदच्युत कर देथिले परी हत्याकांड विरोधी आंदोलन नेतृत्व नेउथुबा सरपंच को वार्ड मेंबर को बहुमत रे बहिष्कार कर देथिले किंतु एक वर्ष होला हाईकोर्ट को हस्तक्षेप पर भी शासक दलर जने सरपंच को काहेकि सुरक्षा देउछन्ति जिलापाल जिलापालंकर निरपेक्षता को नहीं उठिछि प्रश्न अभियोग एक परी हत्या मामलें मंत्री बिवादी ऑडियो वायरल करी चर्चा को आसी लक्ष्मी प्रसाद सरपंच सम्यरंजन प्रधान तेब यार किसी दिन पर पंचायत वार्ड मेंबर मान अनास्था प्रस्ताव आधार में सरपंच सम्यरंजन को पदर हटाईदे जिलापाल अभियोग दुई ठीक से भावे शासक दल विधायक को समर्थन नदेव रणपुर ब्लक रंगदेवली पंचायत सरपंच माधव चंद्र साहू को तीनो बैठक में उपस्थित ना बिना कारण दर्शा नोटिस रे पदच्युत करते नयगढ़ जिलापाल अभियोग तीन मात्र दिल्ली में रोकवा ओडगाम ब्लक साकेरी पंचायत सरपंच विवेकानंद प्रधान पंचायत कौन बैठक को आसुना एने तीन वर्ष होगा पंचायत वार्ड मेंबर मान लिखित अभियोग रही दीर्घ एक वर्ष होगा हाइकोर्ट घटना को विचार को नहीं उपयुक्त पदक्षेप नेबाकु निर्देश पर भी जिलापाल चुप शासक दल सरपंच को जिलापाल सुरक्षा देउथुबा अभियोग हो आसुची एक्चुअली मीटिंग होता तीन टाइम दस्खत करनी बोली मत से वार्ड मेम्बर मैंने कौन लिखी थे वार्ड मेम्बर मैं जो दस्खत करते ब्लांक पेपर में दस्खत नहीं कि पर राजनैतिक किसी लोक लिखिक कलेक्टर को देते कलेक्टर भी मत कौन सोकज नोटिस न दे कि डायरेक्ट मत सस्पेंड करदे सरपंच मान को विदा करवा गोटे सरपंच को जाणीशुणी हाइकोर्टर अर्डर को अवमानना करके विदा न करवा जो घटना सब घटी नयगढ़ में नयगढ़ जिलापाल जी विजु जनता दल जिला सभापति हिसाब से नयगढ़ काम करूँ एक नयगढ़ लोक छिछी करा कर सब कथा को विचार करी आम दृढ़ दाबी करुचु कि नयगढ़ जिलापाल को तुरंत यू स्थानांतरित करुद्ध में दृढ़ कार्यानुष्ठान ग्रहण कर ग्राम पंचायत आईन 115 धारा अनुजाई पंचायत वार्ड मेम्बर मान अभोग क्रमे अभियोग छ मास मध्यरे एहार जांच कर जिलापाल चूड़ांत निष्पत्ति नेबार नियम रही शासक दल समर्थित साकेरी पंचायत सरपंच विरोध में कहीं कार्यानुष्ठान ने डरछन्ती जिलापाल कहा चापरे अदालत को हस्तक्षेप पर भी चुप नयगढ़ जिलापाल पोमा टुडु।
ଯଦି ଜିଲ୍ଲାପାଳ ରାଜନୈତିକ କାର୍ଯ୍ୟକ୍ରମ କରିବେ ତାହେଲେ ରାଜନୈତିକ ଦଳମାନେ କ'ଣ କରିବେ? ତେଣୁକରି ରାଜନୈତିକ ଦଳ ହିସାବରେ ବର୍ତ୍ତମାନର ଜିଲ୍ଲାପାଳ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଜିଲ୍ଲାପାଳଙ୍କୁ ତୁରନ୍ତ ଏଇ ନୟାଗଡ଼ ଜିଲ୍ଲାରୁ ବହିଷ୍କାର କରାଯାଉ, ତାଙ୍କୁ ବାହାର କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଅର୍ଡ଼ରଟା କରିବା ପାଇଁ ଜିଲ୍ଲାପାଳଙ୍କୁ କେତେ ଦିନ ଆଉ ଲାଗିବ ବୋଲି ଆମେ ଯଦି ପ୍ରଶ୍ନ କରୁଛୁ, ଏବଂ ସାରା ରାଜ୍ୟରେ ସାରା ଦେଶରେ ଯେଉଁ ନ୍ୟାୟ ପ୍ରଦାନ ବ୍ୟବସ୍ଥା ଅଛି, ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ ଅଛି, ସେ ସିଷ୍ଟମ୍କୁ ଇଏ ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି। ତେଣୁ ଆଙ୍କୁ ଜଣେ ଆଇନର ଶାସନ ନୟାଗଡ଼ ଜିଲ୍ଲାରେ ନାହିଁ ବୋଲି ଆମେ କହିବୁ। ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନରେ ନିଜର ସାମ୍ବିଧାନିକ କ୍ଷମତାର ଦୁରୁପଯୋଗ କରି ଜିଲ୍ଲାପାଳଙ୍କ ଏହି ପାତରନ୍ତର ନୀତି ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ସରକାର? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ତ ଏଠି ବଡ଼ ପ୍ରଶ୍ନ ଉଠୁଛି, ନୟାଗଡ଼ରେ ଆଇନର ଶାସନ ଚାଲିଛି ନା ଭାଇଙ୍କ ଶାସନ ଚାଲିଛି, ଭାଇଗିରି ଚାଲିଛି, ମନ୍ତ୍ରୀଙ୍କ ରାଜ ଚାଲିଛି କି ନୟାଗଡ଼ରେ, ଏବଂ ଜିଲ୍ଲା ପ୍ରଶାସନ ସେ ଆଧାରରେ ନିଷ୍ପତ୍ତି ନେଉଛି? ସୌମ୍ୟରଞ୍ଜନ ପ୍ରଧାନ ଲକ୍ଷ୍ମୀପ୍ରସାଦର ପୂର୍ବତନ ସରପଞ୍ଚ ଆମ ସହିତ ଯୋଡ଼ି ହୋଇଛନ୍ତି, ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ରଣଜିତ ଦାସ, ବରିଷ୍ଠ ଆଇନଜୀବୀ ତଥା ନୟାଗଡ଼ କଂଗ୍ରେସ ଜିଲ୍ଲା ସଭାପତି। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୌମ୍ୟ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କଥା ଆପଣଙ୍କ କ୍ଷେତ୍ରରେ ଘଟିଲା, ଆପଣ ବାରମ୍ବାର ଅଭିଯୋଗ କରିଥିଲେ କିଛି ୱାର୍ଡ଼ ମେମ୍ବରଙ୍କ ବିରୋଧରେ, ତାଙ୍କର ଯୋଗ୍ୟତା ନାହିଁ, ତାଙ୍କର ଅଯୋଗ୍ୟ, ତାଙ୍କୁ ଅଯୋଗ୍ୟ ପ୍ରମାଣ କରାଯାଉ, କିନ୍ତୁ ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳଙ୍କ ପାଖରେ ଆପଣ ବର୍ଷେରୁ ଅଧିକ ସମୟ ଧରି ଆପଣ ଫେରା ଦେଇଥିଲେ, ଶୁଣିଲେ ନାହିଁ, ସେଇମାନେ ଆସିକି ଅନାସ୍ଥା ପ୍ରସ୍ତାବରେ ଆପଣଙ୍କ ବିରୋଧରେ ସେମାନେ ଭୋଟ୍ ଦେଲେ, ତ ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଶୁଣିଲା ନାହିଁ। ସାକେରୀ ସରପଞ୍ଚ ବର୍ଷେ ହେଲା ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ବି ତାଙ୍କୁ ବିଦା କରାଯାଉନାହିଁ, କିନ୍ତୁ ଆପଣଙ୍କ ଯେତେବେଳେ ସରପଞ୍ଚ ଆପଣ ଥିଲେ, ଆପଣଙ୍କୁ ଏକଘରିକିଆ କରିଦେବା, ଆପଣଙ୍କର କାମକୁ ବନ୍ଦ କରାଇଦେବା, ଏଥିପାଇଁ ତ ଜିଲ୍ଲା ପ୍ରଶାସନ ଆଗଭର ହେଉଥିଲା ବେଶ, ଏବଂ ଯେତେବେଳେ ଆସିଲା ଅନାସ୍ଥା ପ୍ରସ୍ତାବ ତୁରନ୍ତ ତାକୁ ଗ୍ରହଣ କରିକି ଭୋଟ୍ ପାଇଁକି ତୁରନ୍ତ ଆଦେଶ ଦେଇ ଦିଆଗଲା। ତ ନୟାଗଡ଼ରେ ପ୍ରକୃତରେ ଯେଉଁ କଥା ଆପଣ ସେତେବେଳେ ଅଭିଯୋଗ କରିଥିଲେ, ଏଠି ଭାଇଙ୍କ କଥାରେ ସବୁ ଚାଲେ, ତ ଏ ହେଉଛି କ'ଣ ସେ ଭାଇରାଜର ପରିଣାମ ନୟାଗଡ଼ରେ? ନୟାଗଡ଼ରେ ଆଇନ କାନୁନ କିଛି ନାହିଁ, ନୟାଗଡ଼ରେ ଭାଇ ଯାହା ଚାହିଁବେ ସେୟା, ଜିଲ୍ଲାପାଳ ମଧ୍ୟ ତାଙ୍କ ଇଚ୍ଛାରେ ଏଠି କାମ କରୁଛନ୍ତି। ଏଠି ନୟାଗଡ଼ରେ ଭାଇଗିର ଯାହା କହୁଥିଲେ ସେଟା ବହୁତ ଦିନ ଆଗରୁ ଚାଲି ଆସିଅଛି, କାହିଁକି ନା ଜଣେ ବ୍ୟକ୍ତି ଯେତେବେଳେ 3-4 ଜନାଦେଶ ପାଉଛି, ଜନାଦେଶ ପାଇବା ପରେ ତାର ମନୋପଲି ହବାଟା ସୁନିଶ୍ଚିତ, ଯାହାକି ଆଜି ଘଟୁଛି। ତ ପ୍ରତି ଆମର କହିବାକୁ ଗଲେ ପ୍ରଶାସନ, ଯେତେବେଳେ ଆମେ ଗଣତନ୍ତ୍ର ଦେଶରେ ଅଛେ, ଏ ନିୟମଟା ସମସ୍ତଙ୍କ ପାଇଁ ସମାନ ହବା ଦରକାର, ଆଉ ସମସ୍ତେ ତାର ମଧ୍ୟ ସୁଯୋଗ ନବା ଦରକାର। କିନ୍ତୁ ମତେ ଯେତେବେଳେ ବାହାର କରାଗଲା, କେବଳ 16 ଦିନ ଭିତରେ ମତେ ନୋଟିସ ଦେଇକି ମତେ ବାହାର କରାଗଲା, ମତେ ସୋକଜ ନୋଟିସ ବି ଦିଆଗଲାନି କି ମୁଁ ଉତ୍ତର ରଖିବି କାହିଁକି ମତେ ବାହାର ନ କରାଯିବ ବୋଲି। ତ ସେ କିଛି ନୋଟିସ ମତେ ଦିଆଗଲାନି, ଓନ୍ଲି ନୋଟିସ ଦିଆଗଲା ଯେ ଆପଣଙ୍କୁ 20 ତାରିଖର ଅନାସ୍ଥା ମିଟିଂ ହବ, ଆପଣ ଉପସ୍ଥିତ ରହିବେ, ତ ଏତିକି ଦେଇକି ଛାଡ଼ିଦେଲେ। ମୁଁ ମଧ୍ୟ ଆ ପୂର୍ବରୁ, ବର୍ଷେ ପୂର୍ବରୁ, ୱାର୍ଡ ମେମ୍ବର ମାନଙ୍କର 3-3 ଛୁଆ ଅଛି, ଗୋଟେ ୱାର୍ଡ ମେମ୍ବର 2-2 ପୋଜିସନରେ ଅଛନ୍ତି, ଗୋଟେ ୱାର୍ଡ ମେମ୍ବର 4-4 ମିଟିଂରେ ଅନୁପସ୍ଥିତ ଅଛନ୍ତି, ଏଇଟା ଦେବା ଯେତେବେଳେ ମୁଁ ଦେଇଛି ସେଗୁଡାକୁ ଶୁଣାଗଲା ନାହିଁ। ଆଉ ଏପଟେ ସାକେରୀ ସରପଞ୍ଚ ଜିଲ୍ଲାର ଆମର ବାହାରେ ଅଛନ୍ତି, ବର୍ଷ ବର୍ଷ ଧରି ବାହାରେ, ସେ କଲର୍ର ଠିକାଦାର ମୁଁ ଯାହା ଜାଣିଛି, ସେ ଠିକାଦାର କାମ କାର୍ଯ୍ୟ କରୁଛନ୍ତି। ଆଉ ଆଉ ମଧ୍ୟ ଆମର ଆଉ ଗୋଟେ ମଧ୍ୟ ଆପଣଙ୍କ ନଜରରେ ନାହିଁ, ଭାଟସାହି ପଞ୍ଚାୟତର କିଶୋର ସାହୁ, ଯିଏକି ତାଳଚେରରେ ସେ କାମ କରନ୍ତି, ସେ ଖଣିର ଲିଜ୍ ନେଇକି କାମ କରୁଛନ୍ତି, ସେ ହେଉଛି ଭାଇଙ୍କ ସହିତ ମଧ୍ୟ ଲିଜ୍ ମିଶିକି କାମ କରୁଛନ୍ତି, ତ ସେ ମହାଶୟ ମଧ୍ୟ ପଞ୍ଚାୟତରେ ରହୁନାହାନ୍ତି। ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାର କାରଣ ହେଲା, ଯିଏ ଭାଇଙ୍କ ସହିତ ରହିବ ସିଏ କୌଣସି ପ୍ରଶାସନର କୌଣସି ଦୃଷ୍ଟି ନିକ୍ଷେପରେ ପଡିବ ନାହିଁ କି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। ଭାଇଙ୍କ ସହିତ ଯିଏ ରହିଲା ତା ପାଇଁ ସବୁ ବେଆଇନ ବି ଆଇନ ହେଇଯିବ, ଆଉ ଭାଇଙ୍କୁ ଯିଏ ବିରୋଧ କଲା ସିଏ ଆଇନରେ ଥିଲେ ବି ସିଏ ବେଆଇନ ହେଇଯିବ, ଏଇଟା ହଉଛି ନୟାଗଡ଼ର ଆଇନ। ହଁ ସତ୍ୟ ଭାଇ, କାହିଁକି ନା ଯାହାକି ମୁଁ ନିଜେ ଅଙ୍ଗେ ନିଭେଇଛି, ଯୋଉଟା କି ମୋ ପାଇଁ ମୁଁ କହିଲି ଠିକ ଅଛି, ୱାର୍ଡ ମେମ୍ବର ମାନେ ଯଦି ମୋ ନାଁରେ ନେଉଛନ୍ତି, ଯୋଉ ୱାର୍ଡ ମେମ୍ବର ମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ପାଇଁ ଯୋଉ ନିୟମ ମୋ ପାଇଁ ବି ସେ ନିୟମ ହବା ଦରକାର, ସେଟାକୁ ଗ୍ରହଣ କରାଗଲାନି। ଆଜି ପର୍ଯ୍ୟନ୍ତ
ମୁଁ କିଛି ଇନଫର୍ମେସନ ମାଗିଛି ସେ ଇନଫର୍ମେସନ ଦଉନାହାନ୍ତି, ମୁଁ ଯୋଉ କାମ କରିଥିଲି ସେ କାମ ଗୁଡିକର ବିଲ୍ ମଧ୍ୟ କରେଇ ଦଉନାହାନ୍ତି, ମାନେ ଜାଣି ଶୁଣିକି ଆଜି ପର୍ଯ୍ୟନ୍ତ ହଇରାଣ କରୁଛନ୍ତି। ଯୋଉ 20 ତାରିଖରେ ମୋତେ ଅନାସ୍ଥା ପ୍ରସ୍ତାବରେ ବାହାର କରାଗଲା ସେଇ ଦିନର ରିଜଲ୍ୟୁସନ ମୁଁ ମାଗୁଛି, ସେ ରିଜଲ୍ୟୁସନ ମଧ୍ୟ ଆଜି ପର୍ଯ୍ୟନ୍ତ ମୋତେ ଦଉନାହାନ୍ତି। କୋଉ ଭଳିଆ ଭାବରେ ଏଠି ଚାଲିଛି, ମୁଁ କଲେକ୍ଟରଙ୍କୁ ଲେଖିକି ଦେଲି, ସବ୍ କଲେକ୍ଟରଙ୍କୁ ଲେଖିକି ଦେଲି, ଆରେ ଆପଣ ଯଦି ବାହାର କରିଦେଲେ ବାହାର କରିଦେଲେ, ମୋତେ ଇନଫର୍ମେସନ ଦିଅନ୍ତୁ। ମୁଁ ମାଗୁଛି, ମୁଁ ଆର୍ଟିଆଇରେ ମାଗିଛି, ନର୍ମାଲି ମଧ୍ୟ ଆପ୍ଲିକେସନ ଦେଇଛି, ସେମିତି ମଧ୍ୟ ମୋ ପାଖରେ ପଞ୍ଚାୟତର ଗୋଟେ ଲାପଟପ୍ଟେ ବି ଅଛି, ମୁଁ ତାଙ୍କୁ ନୋଟିସ୍ ବି କରିସାରିଲି, ମୁଁ କହିଲି ମୋଠୁ ନେଇଯାଆନ୍ତୁ, ସେଇଟା ବି ନେଉନାହାନ୍ତି। କୋଉ ଭଳିଆ ଭାବରେ ଶାସନ ଚାଲିଛି ଏଠି ଆପଣ ବିଶ୍ୱାସ କରିବେନି। ନୟାଗଡ଼ରେ ଅରୁଣ ସାହୁଙ୍କର ଯୋଉ ଭଳିଆ ରାଜନୀତି, କଦର୍ଯ୍ୟ ରାଜନୀତି, ଲୋକ ଅତିଷ୍ଠ ହେଇଗଲେ, ଆଉ ଏଇଟା ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ କଣ ଓଡ଼ିଶା ସାରା ଲୋକ ଜାଣିଛନ୍ତି ଯେ ଏଠି ନୟାଗଡ଼ରେ କୋଉ ଭଳିଆ ରାଜନୀତି ଚାଲିଛି। ପ୍ରତିଟି ଲୋକ କାନ୍ଦୁଛନ୍ତି, ଗୁମୁରି ଗୁମୁରି ଏଠି କାନ୍ଦୁଛନ୍ତି, କିନ୍ତୁ ସମସ୍ତଙ୍କ ଅପେକ୍ଷା କରିଛନ୍ତି ସେ ସମୟକୁ, ଯେତେବେଳେ ସମୟ ଆସିବ ଆଉ ଜନାଦେଶରେ ଏଥର ଲୋକ ଦେଖେଇଦେବେ ଯେ ନୟାଗଡ଼ରେ କଣ କରାଯାଏ। 2022ରେ ଆପଣ ଦେଖିବେ ଏଠି କଣ ହଉଛି, ଆଉ 2024ରେ ଲୋକ କଣ କାହାକୁ ବିଜୟ କରୁଛନ୍ତି, ସେଇଟା ମଧ୍ୟ ଆପଣ ସେଇଦିନ ଆପଣଙ୍କ ଟିଭି ଚ୍ୟାନେଲରେ ହିଁ ଟେଲିକାଷ୍ଟ ହବ। ଏଇଟା ମୁଁ ଆପଣଙ୍କୁ ଆଜି ହିଁ କହି ରଖୁଛି, କାହିଁକି ନା ପ୍ରତିଟି ଲୋକ ହଇରାଣ ହେଲେ, ନିୟମ ଏଠି ସମସ୍ତଙ୍କ ପାଇଁ ଅଲଗା ଅଲଗା ନିୟମ, ଗୋଟିଏ କାହା ପାଇଁ ଗୋଟିଏ ପ୍ରକାରର ନୁହେଁ। କାହିଁକି ନା ଆଜି ମୋ ପାଇଁ ଯେମିତି କରାଗଲା, ସାକାଇ ସରପଞ୍ଚକୁ କାହିଁକି ହଟାଇ ନଯିବ ତା ଉପରେ ଅଭିଯୋଗ ଆସିଛି। ତାପରେ ଆହୁରି ମଧ୍ୟ ଭାଟସାହି ସରପଞ୍ଚ ସିଏ ମଧ୍ୟ ରୁହନ୍ତିନି, ସେ ସବୁବେଳେ ତାଳଚେରରେ ରୁହନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରାଯାଉନି, କାହିଁକି ନା ସେମାନେ ହଉଛନ୍ତି ଅରୁଣ ସାହୁଙ୍କର ପୁରା ଖାସ ଲୋକ, ବିଜେଡିର ଲୋକ। ତେଣୁକରି ବିଜେଡି ଲୋକ ଅରୁଣ ସାହୁଙ୍କର ସପକ୍ଷବାଦୀ ଲୋକ ହେଇଥିବେ ଯଦି, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଯଦି ଆପଣ ଅରୁଣ ସାହୁଙ୍କ ଠାରୁ ଦୂରରେ ରହିବେ, ଅରୁଣ ସାହୁଙ୍କୁ ବିରୋଧ କରିବେ, ତାହେଲେ ଆପଣ ସତରେ ଥିଲେ ମଧ୍ୟ ଆପଣ ନିହାତି ପ୍ରଶାସନ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଏଠି କଥା ଆସୁଛି ଯେ ଆପଣ କହିଥିଲେ ବିଡିଓ ମାନେ ହୁଏତ ଇସାରାରେ, ସେମାନେ ରାଜନୈତିକ ନେତାଙ୍କ ଇସାରାରେ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଇସାରାରେ, ମନ୍ତ୍ରୀଙ୍କ ଇସାରାରେ, ଭାଇଙ୍କ ଇସାରାରେ ସେମାନେ କାମ କରିବେ, କିନ୍ତୁ ଜିଲ୍ଲାପା ଜଣେ IAS ସିଏ ବି ଏଭଳି କେମିତି ସିଏ ରାଜନୈତିକ ଉଦ୍ଦେଶ୍ୟ ରଖି ସେ କାମ କରୁଛନ୍ତି? ଯେଉଁ କଥା ଅଭିଯୋଗ ଆସୁଛି ସିଏ ଶାସକ ଦଳର ଇସାରାରେ ସେ କାମ କରୁଛନ୍ତି, ଇଏ କେବଳ ପ୍ରଥମ ଥର ପାଇଁ ହେଉଛି ନା ପୂର୍ବରୁ ମଧ୍ୟ ଯେଉଁମାନେ ଜିଲ୍ଲାପାଳ ଥିଲେ ଏ ସମାନ ଧାରା ଚାଲି ଆସିଛି ନୟାଗଡ଼ ଜିଲ୍ଲାରେ? ଯେତେବେଳେ କୁମାର ଟୁଡି ମ୍ୟାଡାମ ଆସିଲେ, ସେତେବେଳେ ମୁଁ ତାଙ୍କର ଇଣ୍ଟରଭ୍ୟୁ କେତେଟା ଦେଖୁଥିଲି, ସେ ଗୋଟେ ପୂର୍ବରୁ ଯୋଉଠି ଜିଲ୍ଲାପାଳ ହେଇକି ଥିଲେ, ଗୋଟେ ଅଗମ୍ୟ ଅଞ୍ଚଳକୁ ଯାଇକି ଯୋଉଠି କି ପାଣିର ବ୍ୟବସ୍ଥା ନଥିଲା, ସେଠି ପାଣିର ମାନେ ଖଣିର ପାଣି ଗୁଡା ମାନେ ହଳଦିଆ ହଳଦିଆ ପାଣି ବାହାରୁଥିଲା, ସେଠି ବିଶୁଦ୍ଧ ପାଣିର ଜଳ ଯୋଗାଣ କେମିତି କରାଯିବ, ଚାଲି ଚାଲି 3-4 କିଲୋମିଟର ଯାଇଥିଲେ, ଲୋକଙ୍କ ସମସ୍ୟା ବୁଝିଥିଲେ, ଯୋଉଟା କି ନ୍ୟୁଜରେ ବାହାରୁଥିଲେ, ଦେଖିକି ମୁଁ ଖୁସି ହେଲି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କୌଣସି ହାଲତରେ ଦେଖିଲି ନାହିଁ ଯେ ଯୋଉ ଭଳିଆ ସେଠି କାମ କରୁଥିଲେ ସେଠି ନୟାଗଡ଼ରେ ବୋଧେ କିଛି ନୂଆ କରିବେ, କିନ୍ତୁ ମୁଁ ଦେଖିଲି IAS ସେମାନଙ୍କର କଣ ଅଛି, ଆଜି ନୟାଗଡ଼ ଜିଲ୍ଲାରେ ଅଛନ୍ତି, କାଲି ଓଡ଼ିଶା ବାହାରେ ମଧ୍ୟ ସେମାନେ ଯାଇ କାମ କରିବେ। ସେମାନେ କୌଣସି ରାଜନୈତିକର ମାନେ ଲୋକଙ୍କର ଅଣ୍ଡରରେ କାମ କରିବା କଥା ନୁହଁ, କିନ୍ତୁ ମୁଁ ଦେଖୁଛି ସେମାନେ IAS ମଧ୍ୟ ଏଠି ରାଜନୈତିକ ଲୋକଙ୍କର ଅଣ୍ଡରରେ କାମ କରୁଛନ୍ତି, କାହିଁକି ସେଇଟା ବି ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଯୋଉଠି ଦେଖାଯାଉଛି ଯେ ମୋ ପାଇଁ ନିୟମ ଗୋଟେ ଗୋଟେ ଅଲଗା ରହୁଛି, ଅଲଗା ଲୋକଙ୍କ ପାଇଁ ନିୟମ ଗୋଟେ ଗୋଟେ ଅଲଗା ରହୁଛି, ଗ୍ରିଭାନ୍ସ ସିଷ୍ଟମ ଠିକସେ କାମ କରୁନାହିଁ, ଆପଣ ମଧ୍ୟ ଗ୍ରିଭାନ୍ସ ଆପଣ ଦେଖିବେ ନୟାଗଡ଼ରେ ବହୁତ ଗ୍ରିଭାନ୍ସ ପଡୁଛି, ଯୋଉଠି ଲୋକମାନେ ଠିକସେ ନ୍ୟାୟ ବି ପାଉନାହାନ୍ତି, ଜିଲ୍ଲାପାଳଙ୍କୁ ଠିକସେ ଭେଟି ପାରୁନାହାନ୍ତି, କେବଳ ଜିଲ୍ଲାପାଳ ଲାଗି ପଡିଛନ୍ତି କୋଭିଡର ଆୱାରନେସ୍ ଥ୍ରୁ ଜୁମ୍ ଆପ୍ରେ ଆୱାରନେସ୍ କରିଚାଲିଛନ୍ତି, କାହିଁକି ସେ ଚିନ୍ତା କରୁନାହାନ୍ତି ନୟାଗଡ଼ରେ ଯୋଉ ଅବ୍ୟବସ୍ଥା ଅଛି ହସ୍ପିଟାଲରେ, ସେଇ ଅବ୍ୟବସ୍ଥାକୁ ସୁଧାରିବା ପାଇଁ, ଆୟୁଷ ସିଷ୍ଟମକୁ ସୁଧାରିବା ପାଇଁ। କିନ୍ତୁ ଏଠି ଶକ୍ତି ଭାଇ ସମ୍ପୂର୍ଣ୍ଣ ଭାବରେ ସାରା ଓଡ଼ିଶାର ଲୋକମାନଙ୍କୁ କହି ରଖୁଛି ଯେ ନୟାଗଡ଼ ଜିଲ୍ଲା ଗୋଟେ ଅନନ୍ୟ ଜିଲ୍ଲା, ନୟାଗଡ଼ ନିର୍ବାଚନ ମଣ୍ଡଳୀ ହେଡକ୍ୱାର୍ଟର କଥା କୁହାଯାଏ, ଏଠି ନୟାଗଡ଼ ନିର୍ବାଚନୀ ମଣ୍ଡଳୀ ଯଦି କଥା କୁହାଯାଏ ସମ୍ପୂର୍ଣ୍ଣ ଭାବରେ ଅଲଗା। ଏଠି ଅରୁଣ ସାହୁଙ୍କର କଦର୍ଯ୍ୟ ଶାସନ ଯୋଗୁଁ ସମସ୍ତେ ପେଶି ହେଇଗଲେ, ଆଉ ହଇରାଣ ହରକତ ହେଇଗଲେ, ଆଉ ସମସ୍ତେ ଏଠି କାନ୍ଦୁଛନ୍ତି, ଯୋଉ କାନ୍ଦଟା ଦେଖାଯାଉନି, ଆଉ ସମସ୍ତେ ସାରା ରାଜ୍ୟରେ, ସାରା ରାଜ୍ୟ ପାଇଁ ଗୋଟେ ଆଇନ ଏବଂ ନୟାଗଡ଼ ପାଇଁ ଭିନ୍ନ ଆଇନ, ଯେଉଁଥିପାଇଁ କି ନୟାଗଡ଼ରେ ଏଭଳି ଅଭିଯୋଗ ବାରମ୍ବାର ଭାବରେ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ନୟାଗଡ଼ ପୁରା ଜିଲ୍ଲା ପ୍ରଶାସନ ଏଠି ରାଜନୈତିକ ହାତ ବାରି ସାଜିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଠି ନିଷ୍ପତ୍ତି ନେଉଛି, ଇଏ ହେଉଛି ଅଭିଯୋଗ ଆସୁଛି ଲଗାତାର ଭାବରେ। ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆମେ ଚର୍ଚ୍ଚା ଜାରି ରଖିବା, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବିରତିର।
तो नयगढ़ रे आईन ना मंत्री राज लगातार भाव आम चर्चा करुचु आम सहित जोड़ी होती नयगढ़ जिला कांग्रेस सभापति तथा वरिष्ठ आईनजीवी रणजीत दास श्रीयुक्त दास आपको स्वागत कथा हूँ हाइकोर्ट का हस्तक्षेप पर भी जिला प्रशासन हाथ कहीं बंधा ये नयगढ़ आईन किसी अच्छी आईन अनुसार प्रकृत काम हो नयगढ़ जिला गोटे भिन्न आईन ये मंत्री जहाँ कहे से ही आईन जिला प्रशासन टॉप टू बॉटम समस्ते ही केवल पालन करेंगे ये हाइकोर्ट का निर्देश भी किसी माने ना देखु मुझे तो अर्गस चैनल को धन्यवाद देवी आप मत कार्यक्रम को धन्यवाद देवी यही नयगढ़ गोटे प्रमुख इश्यू जो आईन ना मंत्री राज जो आलोचना रखी निश्चित भाव आपको प्रशंसा करी एवं ये कथा को लोकलोचन को आणुचासी पाखे पहुंचाऊ देखो प्रकृत जो शीर्षक अच्छी आईन ना मंत्री राज ये गोटे उपयुक्त कथ लिखी नयगढ़ में मंत्री राज चली आईन रासन ना जदि अनास्था प्रस्ताव रे दुई दुई जन सरपंच लक्ष्मी प्रसाद सरपंच सौम्य एवं रंगदोली पंचायत माधव को 115 धारा रे पंचायत मानुअल 115 धारा रे बहिष्कार करा जाई पारला तांको अयोग्य घोषणा करा जाई पारला सेई आधार रे साकेरी सरपंच जे जे नयगढ़ रे माननीय मंत्री जन पाख लोक बोली जनाशुना तांको कौन पाई आज जाए गोटे फाइनाल अर्डर जिलापाल महोदय करना मान्यवर ओडिशा हाईकोर्ट एक राय रे एक रिट पिटीशन को विचार करी 9 जन वार्ड मेंबर से साकेरी पंचायत ओडगा ब्लॉक रो साकेरी पंचायत रो 9 जन वार्ड मेंबर एक रिट पिटीशन मान्यवर ओडिशा हाईकोर्ट को पाकर दाखल करले जे तीन गोटी लगातार बैठक रे सरपंच अनुपस्थित अछंती सूचना आईन रे प्राप्त संवाद अनुसार को आधार करी हाईकोर्ट को पाकर दाखल करले एवं मान्यवर हाईकोर्ट नयगढ़ जिलापाल को 6 मास भीतर गोटे चूड़ान जजमेंट दवापाई अनुसंधान करी जजमेंट दवापाई निर्देश देले एवं जून 1, 2020 रे जो निर्देश देले 6 मास भीतर ताको करिवा कथा एवं आज वर्षे पूरी सारलाणी जिलापाल फाइल को चापी करी बसिछंती एवं राजनीति चापरे जोड़े हाईकोर्ट निर्देश को जो भाई भाव अवमानना करा जायछि माने कौन कहबी मो पाटे भाषा आसुनी जड़े आईनजीवी हिसाब से जड़े राजनेता हिसाब से मान्यवर ओडिशा हाईकोर्ट को एभली भाव में बेपरुआ ढंग से बेखातिर कर राज्य जो आईन प्रदान व्यवस्था जस्टिस डेलीवरी सिस्टम को जो भाव थ्रू कर उड़े दि जायगढ़ जिला यार जिलापाल जी अच्छा जन जुव आईएस अफिसर ताकू अंत पक्ष आशा कर नपे नुआपड़े ये कड़े सब भल जिलापाल राज्य सरकार पुरस्कृत करते तेणु कौ आधार जन भल जिलापाल पुरस्कार करते जी हाइकोर्ट निर्देश को बेखातिर कर हाइकोर्ट निर्देश को फू करके उड़े दौंट आज पर्यटन गोटे सरपंच बहिष्कार करने गोटे फाइनाल अर्डर करूना फाइनाल अर्डर करने तो आम आपको कहूनु आप सरपंच को बहिष्कार करूँ आईन अनुसार आप गोटे चूड़ान्त जजमेंट करने मान्य उच्च न्यायालय आपको निर्देश देते जिलापाल आपणकर चूड़ान्त जजमेंट ठीक से कथा पचार जहाँ भी निष्पत्ति नियंतु जदि 6 मास समय दिगला से 6 मास भितर आपड़ निष्पत्ति नहीं था एवं सर्वसाधारण को जानी था प्रकृत आपड़ कौन न्याय दे किंतु वर्षे पर्यंत से आदेश को चापिकी रखार मतलब कौन क्या इशारा ये आदेश को चापिकी रखा जा जिलापाल महोदय पाखे कौन समय ना 6 मासटा वर्षे गड़गला आज पर्यंत यह संपर्क निष्पत्ति नापी कितु सौम्य प्रधान का क्षेत्र में 20 दिन भीतर अनास्था प्रस्ताव करने तुरंत आदेश देले जिते बड़े वार्ड मेंबर माने जिते बड़े अनास्था प्रस्ताव पाई जिते बड़े प्रस्ताव रखिले तो ये हूँ बड़ा प्रश्न जनक गोटे आईन किंतु ये शासक दल समर्थक सरपंच बोली आईन आउ गोटे हाइकोर्ट को निर्देश भी एटी काम करूनी ये कि प्रकार आईन चली नयगढ़ में ताकू नहीं प्रश्न उठू आगे आम चर्चा जारी रखा समय है आउ गोटे छोट विरत तो नयगढ़ रे कहार आईन चलुची संविधान प्रणयन जो आईन से आईन रे चलुची ना इटी नुआ आईन एकु नहीं कि विवाद एकु नहीं कि प्रश्न एवं जो भली भाव रे हाईकोर्ट का निर्देश रे भी कौन सी कार्यानुष्ठान हो ना सेटा ही होची सबुठू बड़ा प्रश्न जे इटी हाईकोर्ट को ऊपर भी हावी होची भारी पड़ुची मंत्रींकर आईन
ଯାହାକୁ ନେଇକି ପ୍ରଶ୍ନ ଉଠିଛି। ସୋମ୍ୟ ବାବୁ, ମୁଁ ଆପଣଙ୍କ ପାଖକୁ ସଂକ୍ଷେପ, କେବଳ ଆପଣଙ୍କର ସମୟ କମ୍ ଅଛି, ପ୍ରତିକ୍ରିୟା ଚାହିଁବି। ଯେଉଁ କଥା ରଞ୍ଜିତ ବାବୁ କହିଲେ ଯେ ପୁରସ୍କୃତ ହୋଇଥିଲେ ଜିଲ୍ଲାପାଳ ମହୋଦୟ, ସରକାର ପୁରସ୍କାର କରିଥିଲେ, ପୁରସ୍କୃତ କରିଥିଲେ ଭଲ କାମ ପାଇଁ, ସେ ଋଣ ସୁଝୁଛନ୍ତି କି ଏଠି? ସେଇଟା ମୁଁ ପୂର୍ବରୁ କହୁଥିଲି, ସେ ଆକ୍ଚୁଆଲି ଗୋଟେ ଅଗମ୍ୟ ଅଞ୍ଚଳକୁ ଚାଲି ଚାଲି 2-3 କିଲୋମିଟର ଯାଇଥିଲେ, ସେଠି ପାଣିର ବ୍ୟବସ୍ଥା ବୁଝିଥିଲେ, ଆଉ ସେଠି ଖଣିର ପାଣି ବାହାରୁଥିଲା ଯଦ୍ୱାରା କି ସେ ତାର ସମସ୍ୟାର ସମାଧାନ କରିଥିଲେ। ସେଇଥିପାଇଁ ବୋଧ ହୁଏ ଗୋଟେ ମହିଳା ଏତେ ବାଟ ଚାଲିକି ଯିବା, ଆଉ ସେଥିପାଇଁ ସେ ପୁରସ୍କାର ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଜି ଯେତେବେଳେ ନୟାଗଡ଼କୁ ଆସିଲେ, ନୟାଗଡ଼ବାସୀ ଅନେକ ଆଶା ରଖିଥିଲେ ସେମାନଙ୍କ ଉପରେ, ଅନେକ ଆଶା, ମଧ୍ୟ ମୁଁ ମଧ୍ୟ ଆଶା ପ୍ରକଟ କରିଥିଲି ଯେ ନୟାଗଡ଼ର ଯୋଉ ଯୋଉ ସମସ୍ୟା, ବଡ ବଡ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ହବ। ସମୟକ ଭାବରେ କହି ରଖୁଛି, ଯେମିତିକି ସମସ୍ୟା ଲାଇକ ଆମର ହସ୍ପିଟାଲର ସୁଧାର ଆସିବ, କିଛି ଆମର ଚିନିକଳଟି ଉଜୁଡି ଯାଉଛି ସେଟାର ସୁଧାର ଆସିବ, ନୟାଗଡ଼ରେ ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା କରାଯିବ, ଆଉ କିଛି ଆଇନ ବ୍ୟବସ୍ଥାରେ ସୁଧାର କିଛି ଅଣାଯିବ, ଏଭଳି ମୁଁ କିଛି ଆଶା ମଧ୍ୟ ଥିଲା ଆମର, କିନ୍ତୁ ସେଇଟା ହେଲାନି। ତାପରେ ଯଦି ପଏଣ୍ଟକୁ ପଳେଇ ଆସିବ ଆଜିର ପ୍ରସଙ୍ଗରେ, ମାନେ ସିମ୍ପଲ ମୋର ଯେତେବେଳେ ଦରଖାସ୍ତ, ମୁଁ ଯେତେବେଳେ ଆପ୍ଲିକେସନ ତାକୁ ଦେଲି, 1.5 ବର୍ଷ ପୂର୍ବରୁ ମଧ୍ୟ ମୁଁ ଅଭିଯୋଗ ଦେଇଥିଲି ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ, ଯେ ୱାର୍ଡ ମେମ୍ବରଙ୍କ 3-3 ଛୁଆ ଅଛନ୍ତି, ସେଗୁଡ଼ାକ ଶୁଣିଲେ ନାହିଁ। ଆଉ ସାଙ୍ଗେ ସାଙ୍ଗେ 16 ଦିନ ଭିତରେ ନୋଟିସ ଦେଇକି ମୋତେ ହଟେଇ ଦିଆଗଲା, ମୋତେ ସୋ କଲ୍ ନୋଟିସ ର ଆନ୍ସର ଦେବାକୁ ମଧ୍ୟ ସମୟ ଦିଆଗଲା ନାହିଁ। ଆଜି ପର୍ଯ୍ୟନ୍ତ 1.5 ବର୍ଷ ଧରି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ଅଭିଯୋଗ ପରେ, କିନ୍ତୁ ୱାର୍ଡ ମେମ୍ବର ମାନେ ପ୍ରସ୍ତାବ ଦେଲେ, 16 ଦିନ ଭିତରେ ଅନାସ୍ଥା ପ୍ରସ୍ତାବ ତାରିଖ ଧାର୍ଯ୍ୟ କରିକି ହଟାଇ ଦିଆଗଲା। ଇଏ ହେଉଛି ନୟାଗଡ଼ର ନ୍ୟାୟ। ରଞ୍ଜିତ ବାବୁ, କ୍ୱିକ୍ଲି ଲାଷ୍ଟ ରିଆକ୍ସନ୍ ମୁଁ ଦେବାକୁ ଚାହିଁବି। ଏ ଆଇନରେ ପରିବର୍ତ୍ତନ ଆସିବ, ନୟାଗଡ଼ର ପ୍ରକୃତ ଆଇନର ଶାସନ ଫେରିବ ନା ଏଭଳି ଭାବରେ ମନ୍ତ୍ରୀଙ୍କ ରାଜ ଚାଲିଥିବ? ଓକେ, ଯୋଗାଯୋଗ ହୋଇପାରୁନି ରଞ୍ଜିତ ବାବୁଙ୍କ ସହିତ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରଞ୍ଜିତ ବାବୁ ଏବଂ ସୋମ୍ୟ ବାବୁ ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହୋଇଥିବାରୁ। ତ ଏ ପ୍ରଶ୍ନ ଏବେ ବି ରହିଲା, ଏ ପ୍ରଶ୍ନର ଉତ୍ତର ମିଳିନାହିଁ, ଏ ପ୍ରଶ୍ନର ଉତ୍ତର କିଏ ଦେବ? ଜିଲ୍ଲା ପ୍ରଶାସନ ଦେବେ କି ଏ ପ୍ରଶ୍ନର ଉତ୍ତର, ଯେ ପ୍ରକୃତରେ ଆଇନ ତା ବାଟରେ ଯାଉଛି, ଠିକ୍ ବାଟରେ ଆଇନ କାର୍ଯ୍ୟ କରୁଛି, ଦେଶର ସମ୍ବିଧାନ ଯେଉଁ ଆଇନ ରହିଛି ନୟାଗଡ଼ରେ ମଧ୍ୟ ସେଇଟା ପାଳନ କରାଯାଉଛି? ଯଦି ପାଳନ କରାଯାଉଛି ତାହେଲେ କାହିଁକି ଏମିତି ବାଛ ବିଚାର, କାହିଁକି ଏମିତି ପାତର ଅନ୍ତର, ଏ ପ୍ରଶ୍ନ ଉଠିବ ଏବଂ ଜିଲ୍ଲା ପ୍ରଶାସନ ଏହାର ଜବାବ ଦେବାକୁ ପଡ଼ିବ। ସମୟ ହେଉଛି ମତକୁ ଏଠି ରଖିବା। ନମସ୍କାର।